ବୋଉ ଗୋଟେ ମନେ କର ତତେ ଆସିକି ଗୋଟେ ମାନେ ପରୀକ୍ଷା କରିବା ପାଇଁ ଶୁଣ ମୁଁ ଲଗଉଛି ଭଲସେ ତତେ ମନେ କର କି ଗୋଟେ ପରୀକ୍ଷା କରିବା ପାଇଁ କହିବା କି ଆମେ ତମକୁ 50 ଲକ୍ଷ ଟଙ୍କା ଦବୁ ତମେ ତମ ଝିଅକୁ ଦେଇଦିଅ ତ ତୁ ପଇସା ରଖିବୁ ନା ମତେ ରଖିବୁ ହଁ ହଁ କାହିଁକି ରଖିବୁ ପଇସା ତ ଆଜି କାଲି ନଥିବ ହଉ ତାହେଲେ 50 ଲକ୍ଷ ମତେ ଦେଲୁ ଏଇଆ ତାହେଲେ ତ ସବୁ ମା ମାନଙ୍କୁ ଟିକେ ଜଣେଇ ଦେ କି ଝିଅ ବଡ ନା ପଇସା ବଡ ଝିଅ ବଡ ସମସ୍ତଙ୍କୁ ଏଇଠି ଅନେଇ କହିଦେ ଝିଅ ବଡ ପଇସା ବଡ କଣ ଝିଅ ବଡ ଲାଇକ୍ ଆଣ୍ଡ ସବସ୍କ୍ରାଇବ ପାଇଁ କହିଦେ ସପ୍ଲାଇ ସପ୍ଲାଇଜ କଣ ବା ଏଇ ଭିଡିଓଟା ତ ଛଡା ହବ ये नारी जाति कौन हाँ ଏଇ ଭିଡିଓ ତୋର ଛଡା ହବ